ଗରମ ଗରମ ଅପରାହ୍ନରେ ସବିତା ତାର ଛୋଟ ଚାଳ ଘରର ଝରକା ପାଖରେ ବସି ଚିନ୍ତାରେ ତାଙ୍କ ଆଖି ବୁଡ଼ି ହୋଇଗଲା। ମୁମ୍ବାଇରେ ମୌସୁମୀ ସଂକେତ ଦେଉଥିଲା। ଏକ ଲିକ୍ ଛାତ ଦେଇ ବନ୍ୟା ଆସିବାର ପରିସ୍ଥିତି ନିଶ୍ଚିତ। ତାଙ୍କ ଝିଅର ସ୍କୁଲ ଫି ଦେବାର ଥିଲା। ଅସୁସ୍ଥତା ହେତୁ ତାଙ୍କ ମା ତାଙ୍କ ପନିପରିବା ଦୋକାନ ଚଳାଇବା ପାଇଁ ସଂଘର୍ଷ କରୁଥିଲେ। ଅନ୍ଧକାର ମେଘ ଦୁର୍ଭାଗ୍ୟର ଝଡ଼ରେ ଭାଙ୍ଗିବାକୁ ଧମକ ଦେଲା। କିନ୍ତୁ ଏହା ପ୍ରଥମ ଥର ନୁହେଁ ଯେ ସବିତା ଆସୁଥିବା ବିପଦର ଛାଇରେ ଥିଲେ। 3 ବର୍ଷ ବୟସରେ ପୋଲିଓ ଦ୍ୱାରା ଆକ୍ରାନ୍ତ ସବିତାଙ୍କ ଅସୁସ୍ଥତା ବୟସ। ଅନେକ ଥର ସେ ସର୍ବସାଧାରଣଙ୍କ ସ୍ଥାନରେ ଏବଂ ସଡ଼କ ଦୁର୍ଘଟଣାରେ ଉପହାସର ଶିକାର ହୋଇଥିଲେ। ପିତାମାତାଙ୍କ ଅଲଗା ହେବାର ଏକ କାରଣ ହେଲା ସେ ଉଚ୍ଚ ବିଦ୍ୟାଳୟ ଶେଷ କରିବାରେ ଅସମର୍ଥ ହୋଇଥିଲେ। ଏକୁଟିଆ ମା ତାଙ୍କ ଆଖି ଭେଦଭାବରେ ନମ୍ର ହୋଇଗଲା ଏବଂ ସେଥିପାଇଁ ତାଙ୍କ ସହ ଖରାପ ବ୍ୟବହାର କରାଯାଇଥିଲା। ସେ କରିଥିବା ଛୋଟ ଚାକିରିରେ ଅକ୍ଷମତା। କିନ୍ତୁ କାଲିପର୍ସ ସବିତା ତାଙ୍କ ସହିତ ଚାଲୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଦୂର କରିବାର କ୍ଷମତାର ସଂକେତ ଅଟେ। ସ୍ମାର୍ଟଫୋନ୍ ବ୍ୟତୀତ ଅନ୍ୟ କିଛି ନୁହେଁ। ସବିତା ପ୍ରୋଜେକ୍ଟ ବିନ୍ଦୁର ହିତାଧିକାରୀ ଭାବେ ମାୟା କେୟାରରେ ପାଦ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ ଆତ୍ମବିଶ୍ୱାସୀ, ସ୍ୱତନ୍ତ୍ରତା ବୃତ୍ତିଗତ ଭାବରେ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସିଡ଼ିର ପ୍ରତ୍ୟେକ ପାହାଚ ଉପରେ ସେ ଚଢ଼ି ଦୂରେଇ ଯାଇଥିଲେ। ଏକ ଚମତ୍କାର ସ୍କିଲ୍ ଫାଙ୍କାର ବାଧା ହୋଇ ଇଂରେଜୀରେ କହିବାର ଅକ୍ଷମତା ହେଲେ। ଟେକ୍ନୋଲୋଜିର ଏବଂ ବୃତ୍ତିଗତ ପରିବେଶରେ କିଛି ବି ଅଭିଜ୍ଞତା ନାହିଁ। ମାତ୍ର 2 ବର୍ଷ ମଧ୍ୟରେ ଏବଂ ନିଜ ସମସ୍ୟା ଥାଇକି ବି ସବିତା ଭିନ୍ନକ୍ଷମର ଗୋଟିଏ ଦଳକୁ ମାୟା କେୟାର ବ୍ୟବସାୟ ପ୍ରକ୍ରିୟା ଆଉଟସୋର୍ସିଂ ୟୁନିଟ୍ର ଏକ ଅଂଶ ଭାବରେ ବୃହତ୍ ଜାତୀୟ ନିଗମ ପାଇଁ କାର୍ଯ୍ୟ କରିବାକୁ ଆଗେଇ ନେଇଛନ୍ତି। ସେ ମୁମ୍ବାଇରେ ବୃଦ୍ଧମାନଙ୍କ ପାଇଁ ଏହାର ସେବାକୁ ବିସ୍ତାର କରିବା ପାଇଁ ସେ ମାୟା କେୟାର ପ୍ରକଳ୍ପର ନେତୃତ୍ୱ ନେଇଛନ୍ତି। ଗର୍ବର ସହିତ ତାଙ୍କର ପ୍ରଥମ ପୋଷାକ ବ୍ୟବସାୟୀ ଧାରଣ କଲେ। ସେ ଭିନ୍ନକ୍ଷମ ପାଇଁ ଚାକିରିରେ ଲଗାଇବା ପାଇଁ ମାୟା କେୟାରକୁ ପ୍ରତିନିଧିତ୍ୱ କରନ୍ତି ଏବଂ ଶ୍ରେଷ୍ଠ ଜନସ୍ୱାସ୍ଥ୍ୟ ପଦକ୍ଷେପ ପାଇଁ ସେ ମେଟ୍ରୋପଲିସ୍ ଜାତୀୟ ପୁରସ୍କାର ପାଇବାକୁ ମନୋନୀତ ହୋଇଥିଲେ। ଯେହେତୁ ସେ ନିଷ୍ଠା ସହିତ ଆଗକୁ ବଢ଼ିଛନ୍ତି। ସେଠାରେ ଅନେକ ଆଖି ଅଛି ଯେଉଁମାନେ ସେମାନଙ୍କର ଆଦର୍ଶ, ତାଙ୍କ ସମ୍ପ୍ରଦାୟର ମହିଳା, ସମ୍ପ୍ରସାରିତ ପରିବାର ଏବଂ 875 ଭିନ୍ନକ୍ଷମଙ୍କ ନେଟୱାର୍କର ସର୍ବଦା ବିସ୍ତାରକୁ ଦେଖନ୍ତି। ସେମାନଙ୍କ ମଧ୍ୟରେ 400 ଜଣ ମହିଳା ଯେଉଁମାନେ ମାୟା କେୟାରରେ କ୍ୟାରିୟର ପଥ ଖୋଜିଛନ୍ତି।